Hello friends, Radhe Radhe. Good morning, good afternoon, good evening. Welcome to my YouTube channel. ମୁଁ ପ୍ରଭାତୀ। ଆଜି ଆମ ଏସ୍ଏଚ୍ଜି ମା ମାନେ ବ୍ୟାଙ୍କରୁ ଲୋନ୍ ଆଣି ଲୋନ୍ର ସୁଧ ଫେରସ୍ତ ପାଉନଥିବା ସମ୍ପର୍କରେ କିଛି ତଥ୍ୟ ରଖିବି, କାହିଁକି ସୁଧ ଫେରସ୍ତ ପାଉନାହାନ୍ତି। ପ୍ରଥମେ ଆଜି ମୋ ଚ୍ୟାନେଲକୁ କେହି ନୂଆ କରି ଆସିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଏସ୍ଏଚ୍ଜି ଗୁଡ଼ିକ ବ୍ୟାଙ୍କରୁ ଯେଉଁ ଟଙ୍କା ସୁଧ ଆକାରରେ ନେଉଛନ୍ତି, ତା'ର ସୁଧ ଫେରସ୍ତ ବା ସୁଧ ନ ମିଳିବାର କାରଣ ଗୁଡ଼ିକ କ'ଣ, ସେସବୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଉଛି। ଏସ୍ଏଚ୍ଜି ମା ସେମାନେ ଭଲ ଭାବରେ ଜାଣନ୍ତି ଯେ ସରକାରଙ୍କ ନିୟମ ଅନୁଯାୟୀ ଏସ୍ଏଚ୍ଜି ମା ମାନେ ସମସ୍ତ ସୁଧ ଟଙ୍କା ଫେରସ୍ତ ପାଇପାରିବେ। ସେଥିପାଇଁ ସମସ୍ତ ଏସ୍ଏଚ୍ଜି ମା ବ୍ୟାଙ୍କରୁ ଲୋନ୍ ନେଇଥାନ୍ତି। ମିଶନ ଶକ୍ତି ବିଭାଗ ଦ୍ୱାରା ଏହି ବ୍ୟାଙ୍କର ଯେଉଁ ସୁଧ ଟଙ୍କା ଏସ୍ଏଚ୍ଜିର ସେଭିଂ ଆକାଉଣ୍ଟକୁ ଆସିଥାଏ। ବହୁ ସମୟରେ ଦେଖାଯାଏ ଯେ ବ୍ୟାଙ୍କ ଟଙ୍କା ସୁଝାଇବା ପରେ ବି ଏସ୍ଏଚ୍ଜି ଆକାଉଣ୍ଟକୁ ସୁଧ ଫେରସ୍ତ ଆସେ ନାହିଁ। ତ ଏ ସୁଧ କାହିଁକି ଫେରେ ନାହିଁ, ସେହି ବିଷୟରେ ସମସ୍ତ ତଥ୍ୟ ଆପଣମାନଙ୍କୁ ଏବେ ଜଣାଉଛି। ସବୁ ଏସ୍ଏଚ୍ଜି ମାଆମାନଙ୍କର ବ୍ୟାଙ୍କ ଲୋନ୍ର ସୁଧ ଫେରସ୍ତ ମିଶନ ଶକ୍ତି ବିଭାଗରୁ ନ ଆସିବାର ପ୍ରଥମ କାରଣ ହେଲା, ମିଶନ ଶକ୍ତିର ଏମ୍ଆଇଏସ୍ ପୋର୍ଟାଲରେ ଯେଉଁ ଏସ୍ଏଚ୍ଜି ସୁଧ ନେଇଛନ୍ତି, ସେହି ଏସ୍ଏଚ୍ଜିର ନାମ ଏଣ୍ଟ୍ରି ଅଛି କି ନାହିଁ। ଯଦି ମିଶନ ଶକ୍ତି ପୋର୍ଟାଲରେ ନାମ ଏଣ୍ଟ୍ରି ନଥିବ, ତ ଏସ୍ଏଚ୍ଜିକୁ ସୁଧ ଫେରସ୍ତ ମିଳିବ ନାହିଁ। ଆହୁରି ମଧ୍ୟ ସମସ୍ତେ ଜାଣନ୍ତି, ଏସ୍ଏଚ୍ଜିକୁ କେନ୍ଦ୍ର ସରକାରଙ୍କ ଠାରୁ ବା ଯେଉଁଟାକୁ ଆପଣମାନେ ଓଏଲ୍ଏମ୍ କୁହନ୍ତି, ଓଏଲ୍ଏମ୍ର ଓ ଏନ୍ଆର୍ଏଲ୍ଏମ୍ ପୋର୍ଟାଲରୁ ଏସ୍ଏଚ୍ଜିମାନଙ୍କୁ ବି ସୁଧ ଫେରସ୍ତ ଆସିଥାଏ। ଏନ୍ଆର୍ଏଲ୍ଏମ୍ ବୋଲି ଯାହାକୁ ଆପଣମାନେ କୁହନ୍ତି, ତା'ର ଫୁଲ୍ ଫର୍ମ ହେଲା ନ୍ୟାସନାଲ୍ ରୁରାଲ୍ ଲାଇଭଲିହୁଡ଼ ମିଶନ। ସେହି ଏନ୍ଆର୍ଏଲ୍ଏମ୍ ପୋର୍ଟାଲରେ ଯଦି ବି ଗ୍ରୁପ୍ ଗୁଡ଼ିକ ଏଣ୍ଟ୍ରି ନଥିବ, ତେବେ ବି ସୁଧ ଫେରସ୍ତ ଆସିପାରିବ ବା ଆସିବ ନାହିଁ। ଏଠାରେ ଏହା ମଧ୍ୟ ଜାଣିବା, ଏନ୍ଆର୍ଏଲ୍ଏମ୍ ପୋର୍ଟାଲରୁ ଏସ୍ଏଚ୍ଜିକୁ କେତେ ଟଙ୍କା ସୁଧ ଫେରସ୍ତ ଆସେ ଏବଂ ମିଶନ ଶକ୍ତି ପୋର୍ଟାଲରୁ କେତେ ଟଙ୍କା ସୁଧ ଫେରସ୍ତ ଆସେ। ଆଜ୍ଞା, ଏନ୍ଆର୍ଏଲ୍ଏମ୍ ପୋର୍ଟାଲରୁ କେନ୍ଦ୍ର ସରକାରଙ୍କ ଠାରୁ 3%, ବାକି ମିଶନ ଶକ୍ତି ବିଭାଗରୁ ବା ଓଡ଼ିଶା ସରକାରଙ୍କ ଠାରୁ ସମସ୍ତ ସୁଧ ଟଙ୍କା ଫେରସ୍ତ ଆସେ। ଆଉ ଯଦି ମିଶନ ଶକ୍ତି ପୋର୍ଟାଲରେ ଏସ୍ଏଚ୍ଜି ଏଣ୍ଟ୍ରି ନାହିଁ, ତ ଫର୍ମ ଏ 2ରେ ଆପଣମାନେ ଏସ୍ଏଚ୍ଜିର ବ୍ୟାଙ୍କ ପାସବୁକ୍ ସହିତ ଏସ୍ଏଚ୍ଜିର ଡିଟେଲ୍ସ ଡାଟା, ଏସ୍ଏଚ୍ଜିର ରିଜୁଲେସନ୍, ଏସ୍ଏଚ୍ଜି ସଭ୍ୟମାନଙ୍କର ସମସ୍ତ ଆଧାର ଏବଂ ପାସବୁକ୍ ଡିଟେଲ୍ସ ଏସବୁକୁ ନେଇ ମିଶନ ଶକ୍ତି ବିଭାଗରେ ଦେଲେ, ସେମାନେ ଏମ୍ଆଇଏସ୍ ପୋର୍ଟାଲରେ ଏଣ୍ଟ୍ରି କଲା ପରେ ସେଠାରେ ପୁଣି ଦେଖିବେ ବିଜ୍ କ୍ଲିଅର ଅଛି ନା ନାହିଁ। ନଚେତ୍ ବି ସୁଧ ଫେରସ୍ତ ଆସିବ ନାହିଁ। ସବୁ ଯଦି ଠିକ୍ ଥାଏ, ତେବେ ଯାଇ ସୁଧ ଫେରସ୍ତ ଆସିବ। ଏମ୍ଆଇଏସ୍ ପୋର୍ଟାଲ କିମ୍ବା ଏନ୍ଆର୍ଏଲ୍ଏମ୍ ପୋର୍ଟାଲରେ ଏଣ୍ଟ୍ରି ନ ହେବା ପୂର୍ବରୁ ଯେଉଁ ଏସ୍ଏଚ୍ଜି ଲୋନ୍ ନେଇଥାଏ ଏବଂ ସୁଧ ଦେଇଥାଏ, ସେ ଲୋନ୍ର ସୁଧ ଫେରସ୍ତ ପାଇପାରିବ ନାହିଁ ବା ଆସିବ ନାହିଁ। ତେଣୁ ବ୍ଲକର ବିପିଏମ୍, ବିପିସିକୁ ଏସବୁ ବାବଦରେ ପରାମର୍ଶ କରି ସମସ୍ତ ସମସ୍ୟା ସମାଧାନ ପରେ ଲୋନ୍ ଉଠାଇଲେ ଭଲ ହେବ। ଦ୍ୱିତୀୟରେ, ଗୋଟିଏ ଗୋଟିଏ ଏସ୍ଏଚ୍ଜିରେ ଦୁଇ ଦୁଇଟି ଦୁଇଟି ବ୍ୟାଙ୍କ ପାସବୁକ୍ ବା ଦୁଇଟା ବ୍ୟାଙ୍କର ଆକାଉଣ୍ଟ ଥାଏ। ତେଣୁ ବି ସୁଧ ଫେରସ୍ତ ଆସେ ନାହିଁ। କାରଣ ପ୍ରଥମ ଆକାଉଣ୍ଟଟି ଯଦି ମିଶନ ଶକ୍ତି ପୋର୍ଟାଲରେ ଏଣ୍ଟ୍ରି ଥାଏ ଏବଂ ଆପଣମାନେ ଦ୍ୱିତୀୟ ବ୍ୟାଙ୍କର ପାସବୁକକୁ ଦେଇ ଲୋନ୍ ଆଣିଥାନ୍ତି, ତେବେ ସୁଧ ଫେରସ୍ତ ପାଇପାରିବେ ନାହିଁ। ପୁନର୍ବାର ଦ୍ୱିତୀୟ ବ୍ୟାଙ୍କର ପାସବୁକ୍ ମିଶନ ଶକ୍ତି ପୋର୍ଟାଲରେ ଏଣ୍ଟ୍ରି କଲେ ଯାଇ ସୁଧ ଫେରସ୍ତ ପାଇପାରିବେ। ଯଦି ଏସ୍ଏଚ୍ଜିର ସମସ୍ୟାମାନେ ଠିକ୍ ଟାଇମ୍ରେ ମୂଳ ଆଉ ସୁଧ ଯଦି ଫେରସ୍ତ ନ କରୁଥିବେ, ତାହେଲେ ବି ବ୍ୟାଙ୍କ ସୁଧ ଲୋନ୍ର ସୁଧ ଫେରସ୍ତ ଆସିବ ନାହିଁ। ପ୍ରତି ମାସ ବ୍ୟାଙ୍କର ଗୋଟିଏ ଟାଇମ୍ ଥାଏ। ଧରାଯାଉ 1ରୁ 10 ତାରିଖ ଭିତରେ ଲୋନ୍ ନେଇଛନ୍ତି ଏବଂ ସୁଝିବାକୁ 1ରୁ 13 ତାରିଖ ହୋଇଗଲା, ସେଥିପାଇଁ ବି ଲୋନ୍ର ସୁଧ ଫେରସ୍ତ ଆସେ ନାହିଁ। ଏବଂ ଉଦାହରଣ, ଯଦି 5 ଲକ୍ଷ ଟଙ୍କା ଲୋନ୍ ନେଇଛନ୍ତି, ସୁଧ 500, କିନ୍ତୁ ଆପଣମାନେ 400 ଦେଲେ, ତେବେ ବି ସୁଧ ଫେରସ୍ତ ଆସିବ ନାହିଁ। ଏବଂ ଠିକ୍ ଟାଇମ୍ରେ ଯଦି ଲୋନ୍ଟି ନ ସୁଝନ୍ତି ତ ସୁଧ ଫେରସ୍ତ ଆସିବ ନାହିଁ। ସବୁବେଳେ ଧ୍ୟାନ ଦେବେ, ଯେଉଁ ଡେଟ୍ରେ ଲୋନ୍ ଆଣିଥିବେ, ତା ଆଗ ଦିନ ଲୋନ୍ ଟଙ୍କାଟି ସୁଝି ଦେବା ପାଇଁ ବା ଲୋନ୍ ଟଙ୍କାର ସୁଧ ଦେଇଦେବା ପାଇଁ। ଯଦି କୌଣସି ଛୁଟି ଥାଏ, ତ 5 ତାରିଖ ଆପଣଙ୍କର ଲୋନ୍ ସୁଝିବାର ଡେଟ୍, କିନ୍ତୁ ସେଦିନ ଛୁଟି ତାରିଖ ବା ଛୁଟି ଦିନ, ତ ତା ଆଗ ଦିନ ଲୋନ୍ ଟଙ୍କା ନେଇ ପକାଇବା ଦରକାର। ନଚେତ୍ ବି ଲୋନ୍ର ସୁଧ ଫେରସ୍ତ ଆସିବ ନାହିଁ। ଆଉ ଗୋଟିଏ କଥା, ଯଦି ଗୋଟିଏ ମାସ ବା 2 ମାସ ଲୋନ୍ ପଇସା ଦେଇନଥିବେ, ତେବେ ବି ଲୋନ୍ର ସୁଧ ଫେରସ୍ତ ଆସିବ ନାହିଁ। ଆଉ ଯଦି ଭାବୁଥିବେ ଯେ ଏକା ବେଳକେ 4-5 ମାସର ଟଙ୍କା ପକାଇଦେବେ, କିନ୍ତୁ ଯଦି ଏମିତି କରୁଥାନ୍ତି, ତେବେ ବି କୌଣସି ସୁଧ ଫେରସ୍ତ ଆସିବ ନାହିଁ। କେବଳ 5 ମାସର ଯଦି ଠିକ୍ ଟାଇମ୍ରେ ସୁଧ ପକାଇଥିବେ, ତେବେ କେବଳ ସେହି ମାସର ସୁଧ ଟଙ୍କା ଫେରସ୍ତ ଆସିବ। ଆଉ ଆଗ ଯେଉଁ 4 ମାସର ସୁଧ ପକାଇଲେ, ସେଗୁଡ଼ିକ ଫେରି ଆସିବ ନାହିଁ। ଏହିସବୁ ସୁଧ ଟଙ୍କା କେଉଁଠାକୁ ଆସିଥାଏ? ଏହିସବୁ ସୁଧ ଟଙ୍କା ଏସ୍ଏଚ୍ଜିର ସେଭିଂ ଖାତାକୁ ଆସିଥାଏ। ବେଳେବେଳେ ଦେଖାଯାଏ ଯେ ଲୋନ୍ ଖାତାକୁ ମଧ୍ୟ ଆସିଥାଏ। ଆଉ ଗୋଟିଏ କଥା, କେହି କେହି ଭାବନ୍ତି ଯେ ବ୍ୟାଙ୍କ ଏସବୁ ସୁଧର ପଇସା ଫେରସ୍ତ ଦିଏ ବୋଲି। ନା, ବ୍ୟାଙ୍କରୁ ଏସ୍ଏଚ୍ଜି ଲୋନ୍ ନେଇ ଠିକ୍ ଟାଇମ୍ରେ ଯଦି ଏସ୍ଏଚ୍ଜି ଲୋନ୍ କ୍ଲିଅର୍ କରିଥାଏ ଏବଂ ଇଣ୍ଟରେଷ୍ଟ ଠିକ୍ ଟାଇମ୍ରେ ଦେଇଥାଏ, ତେବେ ବ୍ୟାଙ୍କ ସେହି ଏସ୍ଏଚ୍ଜିର ରିପୋର୍ଟ ମିଶନ ଶକ୍ତି ବିଭାଗକୁ ଦେଲା ପରେ ଯାଇ ସମସ୍ତ ସୁଧ ମିଶନ ଶକ୍ତି ଏବଂ ଏନ୍ଆର୍ଏଲ୍ଏମ୍ ପୋର୍ଟାଲରୁ ଫେରସ୍ତ ଆସିଥାଏ। ଏବଂ ଆଉ ଗୋଟିଏ କଥା, କୌଣସି କାରଣବଶତଃ ଲୋନ୍ ନ ସୁଝିଲେ, ତାହେଲେ ଗ୍ରୁପ୍ଟି ଏନ୍ପିଏ ଲିଷ୍ଟକୁ ଚାଲିଯାଏ। ଏନ୍ପିଏ ଲିଷ୍ଟକୁ ଚାଲିଗଲେ ବ୍ୟାଙ୍କର ଗୋଟିଏ ସ୍କିମ୍ ଅଛି, ଯେଉଁଟାକୁ ଆପଣମାନେ ଓଟିଏସ୍ ବୋଲି ଜାଣିଥାନ୍ତି, ମାନେ ୱାନ୍ ଟାଇମ୍ ସେଟେଲମେଣ୍ଟ। ଏହି ବାବଦରେ ବ୍ୟାଙ୍କରେ ବ୍ୟାଙ୍କ ମ୍ୟାନେଜରଙ୍କ ସହିତ ରିକ୍ୱେଷ୍ଟ କଲେ ଏହା ବ୍ୟାଙ୍କ ହାତରେ ଥାଏ ଏବଂ ଏହାକୁ ବ୍ୟାଙ୍କ ସ୍ଥିର କରିଥାଏ। ବ୍ୟାଙ୍କକୁ ଜଣାଇଲେ ବ୍ୟାଙ୍କ କିଛି ଟଙ୍କା ଛାଡ଼ କରିଦେଇଥାଏ ଆଉ ସମସ୍ତ ଟଙ୍କା ଏକକାଳୀନ ଦେବା ପାଇଁ ପଡ଼ିଥାଏ। ଦେଲେ ଲୋନ୍ ସୁଝିଯାଏ। ପୁଣି ଯଦି ଦ୍ୱିତୀୟ ବାର ଲୋନ୍ ନେବା ପାଇଁ ବ୍ୟାଙ୍କକୁ ଯାଇଥାଅ, ତ ବ୍ୟାଙ୍କ ଲୋନ୍ ଦେଇନଥାଏ। କାରଣ ତ ସେ କ୍ଷେତ୍ରରେ ପୁଣି ସେହି ଏସ୍ଏଚ୍ଜିକୁ ନୂଆ ଖାତାଟିଏ ଖୋଲିବା ପାଇଁ ପଡ଼ିଥାଏ ଏବଂ ସେହି ନୂଆ ଆକାଉଣ୍ଟକୁ ମିଶନ ଶକ୍ତି ପୋର୍ଟାଲ ଏବଂ ଏନ୍ଆର୍ଏଲ୍ଏମ୍ ପୋର୍ଟାଲରେ ଏଣ୍ଟ୍ରି କଲା ପରେ ଯାଇ ଲୋନ୍ ନେଲେ ଲୋନ୍ର ସୁଧ ଫେରସ୍ତ ପାଇପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆର ଭିଡ଼ିଓରେ। Thank you for watching and subscribe now.